ପ୍ରଥମ ସୋମବାର କ'ଣ କ'ଣ ନିୟମ ରହିଛି ଆମ ଆଡ଼େ କେମିତି କ'ଣ ହୁଏ ସେଇଟା ମୁଁ ଆଜି ସେୟାର କାଦୁ କ'ଣ ହାତ ଦେଖା ଚରିକି ଆସିବେ ମାନେ ଆଗ ତ ଗାଈ ମାନେ ଚରିବାକୁ ଯାଆନ୍ତି ଜାଣିଥିବେ ଚାରିଟା ପାଞ୍ଚଟା ବେଳକୁ ବାସ୍ ବଢା ବଢି ଆମର ହେଇଗଲା ମିଶିକି ଖାଇଲେ ମଜାଟା ଟିକେ ଲାଗନା କ'ଣ କରିବା ଖାଇଲ ଜୟ ଜଗନ୍ନାଥ ସେମାନେ କେମିତି ଅଛନ୍ତି ବଢ଼ିଆ ନା ସବୁ ବଢ଼ିଆ ଥାଆନ୍ତୁ ଖୁସିରେ ରୁହନ୍ତୁ ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ ଯେଉଁମାନେ ବି ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ ଦେଖିବେ ମୁଁ ଯେତେବେଳେ ଛାଡ଼ିବି ଆଉ ଲାଇକ୍ ଟିକେ କରନ୍ତୁ ସିୟର ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ଭିଡ଼ିଓ ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର ପ୍ରଥମ ସୋମବାର କ'ଣ କ'ଣ ନିୟମ ରହିଛି ଆମ ଆଡ଼େ କେମିତି କ'ଣ ହୁଏ ସେଇଟା ମୁଁ ଆଜି ସେୟାର କରିବି ଆଉ କ'ଣ କ'ଣ ରୋଷେଇ ହେଉଛି ବିନା ପିଆଜ ରସୁଣ ତ ଜାଣିଥିବେ କାର୍ତ୍ତିକ ମାସରେ ଆମ ଘରେ ଜମା ବି ଆମିଷ ପଶିବନି ଏ ମାସଟି ସାରା ଆଉ ସୋମବାର ତ ମୁଁ ଆଗରୁ କରିଛି ମାନେ ଯେବେଠୁ ମୁଁ ସପ୍ତମ ପଢ଼ିଲି ସେବେଠୁ ମୁଁ ସୋମବାର କରିଛି ଏବଂ ତ କରୁଛି ଆଉ ଏବେ ଦୁଇ ତିନି ବର୍ଷ ହେଲା ଛାଡ଼ି ଦେଇଛି କିନ୍ତୁ କଲା ଭଳିଆ ଆଉ କ'ଣ ମାନେ ଆମିଷ ତ ଖାଇବାନି ପିଆଜ ରସୁଣ ତ ଖାଇବାନି ସୋମବାରକୁ ଛାଡ଼ି ଆଉ ସବୁବେଳେ ପିଆଜ ରସୁଣ ଖାଲି ଏ ସୋମବାରଟା ହିଁ ବିନା ପିଆଜ ରସୁଣ ହେବ ଆଉ ଖୁସି ମା ଆମର ଏ ବର୍ଷ ପ୍ରଥମ ଥର କରିବ ଆଉ ସିଏ ତାର ମନ୍ଦିରକୁ ଯିବ ଦର୍ଶନ କରି ଆସିବ ଆଉ କ'ଣ କ'ଣ ନିୟମ ରହିଛି ଆଗକୁ ତ ନିହାତି ଭାବରେ ଦେଖିବେ ଆଉ ମୁଁ ବି ସେଇ ଟାଇପ୍ର ଆଉ ମାନେ ନ କଲେ ବି କଲା ଭଳିଆ ଆଉ ସେଇ ତ ରୋଷେଇ କରିବି ସେଇ ତ ଖିଆ ହେବ ଆଉ କ'ଣ କିନ୍ତୁ ମୁଁ ଟିକିଏ ଜଲ୍ଦି ଖାଇଦେବି ସୋମବାର କଲେ ଟିକିଏ ଡେରିରେ ଖାଆନ୍ତି କେଉଁ ସମୟରେ ଖାଆନ୍ତି ଆଉ କେମିତି ସବୁ ନିୟମ ସବୁ ତ ଦେଖିବେ ଆପଣ ମାନେ ଆଉ ଯେଉଁମାନେ ତ ଆମ ଆଖପାଖ ଲୋକ ସେମାନେ ଜାଣିଥିବେ ନିହାତି କେମିତି କ'ଣ ହଉ ଆଉ ଡେରି କରିବେନି ଚାଲନ୍ତୁ ଷ୍ଟାର୍ଟ କରିବେ ଇଏ ରେ ଇଏ ଲୋ ଇଏ ଟିକେ ନମନ କରିଦିଅ ଭଲିକିନା ଏମିତି ଲୁଗା ପକେଇଦେଲା ମାର ଟିକେ ହାଇ ହାଲୋ କରିଦିଅ ଇଏ ଟିକେ କହିଦିଅ ଭଲିକି ଟିକେ ଯାହା ଆଜି ସୋମବାର ପରା ଦିନରେ ଗୋଟେ ବଢିଆ କଦଳୀ ପତ୍ରଟେ ମିଳିଛି ଆଉ ଏପଟେ ପରିବା କାଟା ହେଇଛି ଡାଲମା ପାଇଁ ପାଣି ବସେଇ ଦେଇଛି ଆଉ ମୁଗ ଡାଲି ହର ଡାଲି ମିକ୍ସ କରିକି ପୁରା ଧୋଇଦେଇଛି ଆଉ ଏଥିରେ ଡାଲମାରେ ଟିକେ ପକେଇଲେ ଭଲ ଲାଗେ ବୁଟ ଡାଲି ବି ପକେଇ ପାରେ କିନ୍ତୁ ବୁଟ ଡାଲିଟା ମୋତେ ଭଲ ଲାଗେନି ପକେଇବା ପାଇଁ କମେନା ସେଟା ଡେରି ପର୍ଯ୍ୟନ୍ତ ସିଝେନି ପୁରା ଟାଣ ଟାଣ ହେଇକି ରହିବ ସେଥିପାଇଁ ମୁଗ ଡାଲି ହରଡ଼ ଡାଲି ଦୁଇଟା ପକେଇଦେବା ଏପଟେ ଭାତ ବସିଯାଇଛି ମୁଗ ଡାଲି ହେରିକା ସବୁ ଫୁଟିଗଲା ମାନେ ଡାଲି ପକେଇଦେଲି ମୁଗକୁ ହରଡ଼ ମିଶେଇଥିଲି ତା'ପରେ ଆଳୁ ବାଇଗଣ ସାରୁ ବୋଇତାଳୁ ସବୁ କାଟିଥିଲି ଯେଉଁ ସେଟା ପକେଇଦେଲି ଆଉ ଗୁହାରଟା ତ ନିହାତି ପଡ଼ିବ ଗୁହାର ସାରୁ ସେଥିପାଇଁ ସେଇଟା ଗୁହାଟା ଲାଷ୍ଟ ପକେଇବା ନହେଲେ ସିଝିଯିବ ବେଶୀ ଆଇଧେ ଟିକିଏ ଅଦା ଆଉ କଞ୍ଚାଲଙ୍କା ପକେଇଦେଲି ଆଉ ଦେଖନ୍ତୁ ଖୋସରା ଶାଗ ଆସିଛି ଆଉ ଆମର ମାନେ ସୋମବାର ଦିନରେ ତ ଖୋସରା ଶାଗ କରାଯାଏନି ଅଗସ୍ତି ଶାଗ କରାଯାଏ କିନ୍ତୁ ମିଳିଲାନି ଆଉ କ'ଣ କରିବା ଚଳେଇଦେବା ଆଉ ଦିଦି ଦେ ନା ନଡ଼ିଆ ଖାଉଲେ ନାଇଁ କଦଳୀ ଖାଇବ କଦଳୀ ଦେ ଖାଇଲୁ ପରା ମୋତେ ନଡ଼ିଆ ବହୁତ ପ୍ରିୟ ମୋର ଫେଭରେଟ୍ ନଡ଼ିଆ ଯେଉଁଠି ପୂଜା କରିବା ନଡ଼ିଆ ଟିକେ ଆମେ ଖାଇବା କାହାର ପ୍ରିୟ କଲୁ ସମସ୍ତଙ୍କୁ ପ୍ରିୟ ନୁହେଁ ଶ୍ୱଶୁର ବାବାଙ୍କୁ ଭଲ ନାହିଁ ଡାଲମା ଆମର ଫୁଟିଗଲାଣି ନଡ଼ିଆ କରେ ଟିକେ ପକେଇବା କାଦୁ କ ହାତ ଦେଖା ଏମିତି ଧରନ୍ତି କି ପିଦେ ମୁଣ୍ଡରେ ଟିକେ ମାରିଦେ ମୁଣ୍ଡରେ ଏମିତି କର ପଛାଡ଼ରେ ତୋତେ ଆସୁନି କି
ଏମିତି ପାଦ ଖାଇଲେ ଏମିତି ପଛାଡ଼େ ଏମିତି କରନ୍ତି ଏମିତି ଏମିତି ଘୋଷଣା ହେଲା ଜାଣିନୁ ମିଠା ଭେଣ୍ଡି ଟିକେ କାଟିଦେଇଛି ଦହି ଭେଣ୍ଡି ଟିକେ କରିବା ଆଜି ସବୁବେଳେ ତ ବାଇଗଣ କରୁଛନ୍ତି ଆଜି ଦହି ଭେଣ୍ଡି କରିବା ଟିକେ ସିଝି ଆସିଲେ ଅନ୍ୟ ପରିବା ଗୁଡ଼ା ପକେଇଦେବା ଆଉ ତମ ପରିବା ଗୁଡ଼ା ବେଗି ସିଝିବ ସେଥିପାଇଁ ପକେଇନି ଗୁଆଁ ତ ପୁରା କୁଟକୁଟା ହେଇଯିବ ଏବେଠୁ ପକେଇଦେବି ବୋଲେ ସେଥିରେ ଗୋଟା ମସଲା ଟିକେ ଗୁଣ୍ଡ କରିବା ଜିରା ଶୁଖିଲା ଲଙ୍କା ଅନାସି ଫୁଲ ଡାଲଚିନି ଗୁଜୁରାତି ବାସ୍ ହେଇଗଲା ଆମର ଡାଲମା ପୁରା ପୁରା ସିଝିଗଲାଣି ଦେଖନ୍ତୁ ଆଉ ଡାଲିଟା ବେଶୀ ସିଝିଗଲେ ଭଲ ଲାଗେନି ଟେଷ୍ଟ ମାନେ ବେଶୀ ସିଝି ନଥିବ ମାନେ କଞ୍ଚା ନଥିବ ଏଇଭଳିଆ ଟାଇମ୍ରେ ହିଁ ଆମେ ଓହ୍ଲାଇଦେବାଟା ଭଲ ଆଉ ବେଶୀ କୁତକୁତା ହେଇକି ପୁରା ସିଝିଯିବ ନା ତା ଫ୍ଲେଭର୍ଟା ପଳେଇବ ଯେକୌଣସି ଡାଲି ବି ହଉ ବୋଉ ଆମର ପଖାଳ ଖାଇକି ଶୋଇପଡ଼ିଛି ଆଉ ମାଧବଟା ବି ଖାଇକି ଶୋଇପଡ଼ିଲାଣି ତାକୁ ଖୁଆଇଦେଲି ଟିକେ ଭାତ ଡାଲମା ମାନେ କାଲି ରାତିର ଡାଲମା ଥିଲା ଏବେ ହେଲା ବେଳକୁ ଲେଟ୍ ହବ ସେଥିପାଇଁ ସେ ତ ଭୋକରେ ରହିପାରିବ ନା ଆଉ ମୁଁ ଟିକେ ଜଳଖିଆ କରିଦେଇଛି ଜଳଖିଆ ଏ ଫଳ ଟିକେ ଡାଲମାଟାକୁ ଛୁଙ୍କ ଲଗାଇଦେବା ଆଉ ଗୋଟା ମସଲା ଯେଉଁ ଭାଜାଏ ସେ ଗୁଣ୍ଡ କରିକି ପକାଇଦେବା ଡାଲମା ଓକେ ତାପରେ ଶାଗ ଭଜା ନଡ଼ିଆ ଚଟଣି ଦହି ଭେଣ୍ଡି ଆଉ ଡାଲମା ଆମର ଛୁଙ୍କ ଦିଆ ରେଡ଼ି ଆଉ ଚାଲନ୍ତୁ ଭେଣ୍ଡିଟାକୁ ଟିକେ ଭଲ ଭାବରେ ଭାଜିଦେବା ପୁରା ଛାଣିଲା ଭଳିଆ ଆଉ ଡାଲିର ମାନେ ଘୋଡ଼େଇ ଦେଇଥିଲି ଛୁଙ୍କ ଦେଇକିରି ଆଉ ଗୋଟା ମସଲା ଯେଉଁ ଗୁଣ୍ଡ କରିଥିଲି ସେଇଟା ପକାଇ ନଥିଲି ସେଇଟାକୁ ବି ପକାଇଦେବା ଧନିଆ ପତ୍ର ଥିଲେ ବଢ଼ିଆ ବାସ୍ନାଟା ଆସିଥାନ୍ତା ଆହୁରି ଆଉ ଧନିଆ ପତ୍ର ତ ଆଣା ହେଇନି କ'ଣ କରିବା ଯାଇକି ମାର୍କେଟ୍ ଗଲେ ହିଁ ଧନିଆ ପତ୍ର ମିଳୁଛି ଏ ପାଖାପାଖରେ ମିଳୁନି ସେଥିପାଇଁ କିନ୍ତୁ ଏବେ ଶୀତ ଦିନ ଆସିଲାଣି ଏଥର ଧନିଆ ପତ୍ର ମୂଳା ଶାଗ ମୂଳା ଆଉ ପାଳଙ୍ଗ ଶାଗ ଖୋସରା ଶାଗ ଏସବୁ ଆସିବ ଦେଖନ୍ତୁ ଡାଲି କେମିତି ଦିଶୁଛି ଡାଲମା ଆମର ରେଡ଼ି ଭାଇ ବାସ୍ନାଟା ଯାହା କୁହ ଗୋଟେ ଅଲଗା ପ୍ରକାର ବାସ୍ନା ଡାଲମାର ହଉ ଚାଲନ୍ତୁ ଭେଣ୍ଡିକୁ ଦେଖିବା ଭେଣ୍ଡି ଆମର ଦେଖନ୍ତୁ ପୁରା ଛାଣିଲା ଭଳିଆ ମାନେ ବାଇଗଣ ଦହି ବାଇଗଣ କଲେ ଯେମିତି ଆମେ ଛାଣିଲା ଭଳିଆ ପୁରା କରୁଛନ୍ତି ସେମିତି ଭେଣ୍ଡିଟାକୁ ବି କରିବାକୁ ପଡ଼ିବ ନହେଲେ ଭଲ ଲାଗିବ କି ଦହିରେ ଟିକେ ଚିନି ଆଉ ଟିକେ ଲୁଣ ପଡ଼ିଯାଇଛି ସେଥିରେ ଆମେ ଭେଣ୍ଡି ପକାଇଦେଲେ ଆଉ ଏପଟେ ନଡ଼ିଆ ଟିକେ ଚଟଣି କରି ଟିକେ ମାନେ ଯେଉଁ ନଡ଼ିଆଟା ବାଡ଼ା ହେଇଥିଲା ମନ୍ଦିରରେ ସେଇଟା ହିଁ ନଡ଼ିଆ ଚଟଣି କରିବା ପାଇଁ ଅଳ୍ପ ଆଣନ୍ତୁ ତିନି ଚାରି ଜଣ ଆଉ କ'ଣ ଟିକେ ଟିକେ ଖାଇଦେବା କଥା ଆଉ ଭେଣ୍ଡି ଆମର ପଡ଼ିଗଲା ଆଉ ଟିକେ ଦହି ଥିଲେ ଭଲ ହେଇଥାନ୍ତା କମିଗଲା ଦହିଟା କ'ଣ କରିବା ଫ୍ରିଜ୍ରେ ଏତିକି ହିଁ ଥିଲା ଆଉ ନଥିଲା ବୋଇଲେ ଆଉ ଚଳେଇଦେବା ଆଉ ସବୁ ତ ଆଡ଼ଜଷ୍ଟମେଣ୍ଟ ଜୀବନ ଆଉ କ'ଣ କରିବା ଆଉ କେହି ଆଣିବା ପାଇଁ ବି ନାହାନ୍ତି କିଏ ଗୋଟେ ଥିଲେ ସିନା ଘରେ ତ ମାନେ ଯିଏ ଆଣିବା ମଣିଷ ସିଏ ହିଁ ନାହାନ୍ତି ହଉ ଚଳିବ ମ ତାପରେ କ'ଣ କରିବା କହିଲେ ଆପରେ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇଦେବା ବାସ୍ ପୁରା ଜବରଦସ୍ତ ବାସନା ପଡ଼ିଗଲା ଆମର ଆଉ ନଡ଼ିଆ ଚଟଣିରେ ବି ଟିକେ ପଡ଼ିବ ଆଉ ଖାଲି ଛୁଙ୍କ ଲଗାଇବା ବାକି ରହିଲା ଛୁଙ୍କରେ ତ ଜାଣିଥିବେ ପଞ୍ଚଫୁଟଣ ଫେରଶୁଙ୍ଗା ପତ୍ର ଶୁଖିଲା ଲଙ୍କା ଆଉ ଛୁଙ୍କ ଦେଇଦେଲେ ଆମର କାମ ସରିଲା ଆଉ କିନ୍ତୁ ଜିରା ଲଙ୍କା ଗୁଣ୍ଡର ଯେଉଁ ଭଜା ବାସ୍ନାଟା ହେଇ ଫୁଟଣ ବି ମୁଁ ମାନେ କରିକି ଥଣ୍ଡା କରିକି ରଖିଦେଇଛି ମାନେ ଗରମଟା ପକାଇଲେ ଦହିଟା ନା ଫାଟିଯିବ ସେଥିପାଇଁ ଟିକେ ଫୁଟଣଟା ଫୁଟେଇକି ରଖିଦେବେ ଥଣ୍ଡା ହେଲା ପରେ ବାସ୍ ଦେଖନ୍ତୁ କିନ୍ତୁ ଲୁକ୍ଟା ଦିଶୁଛି ବଢ଼ିଆ ନା ନିହାତି କରିକି ଖାଆନ୍ତୁ ହେଲା ସୋମବାର ଦିନ ଦହିର ଗୋଟେ ଆଇଟମ୍ ଥିବ ମାନେ ଦିଲ୍ ଖୁସ୍ ହେଇଯିବ ପୁରା ଦହି ଭେଣ୍ଡି ହଉ ଦହି ବାଇଗଣ ହଉ ବଢ଼ିଆ ଲାଗିବ ଦୁଇଟା ଜାଗା ଆମର ରେଡ଼ି ଆଉ ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନେ ଏଇଭଳିଆ ଜିନିଷ ଦେଖିଲେ ସିନା ଆଧାରେ ନେକ୍ସଟ ସୋମବାର ହେଲେ କରିବା ପାଇଁ ଇଚ୍ଛା ହେବ ନହେଲେ ସମସ୍ତଙ୍କର ଲେଡ଼ିଜ୍ମାନେ ହଉ ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କର ମନରେ ଭାବନା ଥିବ ଆଜି କ'ଣ ଆଇଟମ୍ କରି କ'ଣ ଆଇଟମ୍ କରି ଏଗୁଡ଼ା ଦେଖିଦେଲେ ନିହାତି ଆଉ ଭାବିବାକୁ ପଡ଼ିବନି ହଁ ଆଜି ଏଇଟା ଏଇଟା କରିଦେବି ଆଉ ଏମିତି ହୁଏ ନା ନାହିଁ କହିବେ ତ ଶାଗ ବି ଆମର ରେଡ଼ି ହେଇଗଲା ବାସ୍ ରେଡ଼ି ସାଙ୍ଗମାନେ ରୋଷେଇବାସ ସରିଲା ଆଉ ମାନେ ସୋମବାର କରୁଛି ଯିଏ ସେ ଖାଇବ ଚାରିଟା ପାଞ୍ଚଟା ବେଳକୁ ମାନେ ଆଗ କାଳରେ କଥାରେ କୁହନ୍ତି ମାନେ ଆମର ଯେତେବେଳେ ଜେଜେବାପା ଜେଜେମା ମାନେ ଥିଲେ ସେତେବେଳେ କୁହନ୍ତି ଗାଈଗୋରୁ ଯେତେବେଳେ ଚରିକି ଆସିବେ ମାନେ ଆଗ ତ ଗାଈମାନେ ଚରିବାକୁ ଯାଆନ୍ତି ଜାଣିଥିବେ ଚାରିଟା ପାଞ୍ଚଟା ବେଳକୁ ଫେରିବେ ସେତେବେଳେ ମାନେ ଖାଇବେ ସୋମବାର ଯେଉଁମାନେ କରନ୍ତି ସନ୍ଧ୍ୟାବେଳକୁ
ଏବେ ତ ଗାଈ ତ ନାହାନ୍ତି ମୂଳ ଚରିବାକୁ କ'ଣ ଯିବ, ଯାହା ବି ଅଛନ୍ତି ସେମାନେ ଆଉ ଯାଉନାହାନ୍ତି, ସେ ସିଷ୍ଟମ୍ ବଦଳିଗଲାଣି, ଘରେ ହିଁ ମନ୍ଦା କରି ରହୁଛନ୍ତି, ଗୋଟେ ଯୋଡ଼ା ଆମେ ଗାଁ ସାରା ଖୋଜ ହେଲେ ଥିବେ ଆଉ, ମାନେ ବହୁତ କମିଗଲେଣି, ଅଛନ୍ତି ଆମର କିରଣା ହେଉଛି ଯାହା ଘରୁ ତାଙ୍କର ଅଛନ୍ତି ଛେଳି ଗାଈ ସବୁ, କିନ୍ତୁ ପ୍ରାୟ କମିଗଲେଣି, ଆମ ସାହିରେ କେତେ ଗାଈ ଥିଲେ ଏବେ ଗୋଟିଏ ବି ଗାଈ ନାହାନ୍ତି ଆମ ସାହିର କଥା କହୁଛି, ଆଉ ଅନ୍ୟ ଅନ୍ୟ ସାହିରେ ଅଛନ୍ତି, ଆଉ ଗୋଟେ ସାହିରେ ପ୍ରବଳ ଅଛନ୍ତି, ପ୍ରବଳ ମାନେ କ'ଣ ଆଗ ଭଳିଆ ନା କମ୍ କମ୍ ଅଛନ୍ତି ଆଉ, ଆଉ ସେମାନେ ସବୁ ଚରିବାକୁ ଯାଆନ୍ତି, ତାଙ୍କର ସବୁ ମାନେ 10ଟାରୁ 4ଟା ଯେମିତି ପିଲାମାନେ ସ୍କୁଲ ଯାଆନ୍ତି ସେଇଭଳିଆ 10ଟାରୁ 4ଟା ଯିବେ ଚରିବା ପାଇଁ ସବୁ ଆସିବେ, ସେଇ ସମୟରେ ମାନେ ଯେଉଁ କହନ୍ତି ଗୋଧୂଳି ସମୟରେ ସୋମବାର କରୁଥିବା ସମସ୍ତେ ଖାଇବେ, ସେ ସମୟରେ ଖାଇବେ ଆଉ, ଯେଉଁମାନେ କରୁଛନ୍ତି ଏବେ ବି ଚାଲିଛି ସେଇ କଥାଟି, ମାନେ 4ଟା 5ଟା ବେଳକୁ ଖାଇବେ ଆଉ, 5ଟା ପାଖାପାଖି ଆଉ ସନ୍ଧ୍ୟା ସମୟରେ ଚାଲନ୍ତୁ, ସେସବୁ କଥା ଛାଡ଼ନ୍ତୁ, କୃଷ୍ଣା ଆମର ଖାଇବ, ମୁଁ ଯାଉଛି ଖାଇବି, ମୋତେ ପ୍ରବଳ ଭୋକ ଗଲାଣି, ଆଉ ଶନିବାର ଯେହେତୁ କରୁଛି ଆଉ ସୋମବାର କରିବା ପାଇଁ ଇଚ୍ଛା ହେଲାନି, ଶନିବାର ସୋମବାର ସବୁବେଳେ ଉପାସ ଉପାସ ରହିଲେ ତ ହେବ, ଦେହ ପା ଖରାପ ହେଉଛି ଏପଟେ ସେପଟେ, ଏଇ ମାନେ ସେପ୍ଟେମ୍ବର ଏପଟେ ହେଇଗଲେ ସବୁବେଳେ ଉପାସ ପ୍ରାୟତଃ ପଡ଼ୁଛି, ଆଉ ଦେହ ବି ଖରାପ ହେଉଛି, ପେଟ ବି ଖରାପ ହେଉଛି, ଯେତିକି କରିଥିଲି ମାନେ କରିଥିଲି ଆଉ ସୋମବାର କରିବା ପାଇଁ ଆଉ ହେଲାନି, ମହାପ୍ରଭୁଙ୍କର ଭକ୍ତି ଛାଡ଼େନି, ଆମେ ମାନେ ଯାହା ପିଲାଦିନୁ ପାଳି ଆସୁଛୁ ସେଇଆ ହିଁ ଚାଲିଛି, ଖାଲି ସୋମବାରଟା ମାନେ 4ଟା 5ଟା ବେଳକୁ ଖିଆଟା ହେବନି, ଖରାବେଳ ଖିଆଟା ହେଇଯିବ ଆଉ, ଏଇଭଳିଆ ରହିବନି ଆଉ, କ'ଣ କରିବା, କେତେ ଉପାସ କରିବା ଆଉ, ଠାକୁରଙ୍କୁ ଏତେ ମୁଣ୍ଡିଆ ମାରିକି ଏ ବର୍ଷ ମୁଁ ଆଉ 2 ବର୍ଷ ହେଇଗଲାଣି ଆଉ କରୁନି, ଆଉ ସେମିତି ଦୋଷୁଆ ଯାହା ହେଉଛି ସେମିତି ଖିଆ ହେଉଛି, ଆମିଷ ଆମିଷ ନାହିଁ, ପିଆଜ ରସୁଣ ନାହିଁ, ଏମିତି ଆଉ ଚାଲିଛି ଆଉ, ଠାକୁର ମୁଣ୍ଡିଆ ମାନେ ଠାକୁର ସବୁ ଜାଣୁଛନ୍ତି ହଁ ନା ନାହିଁ, ଚାଲନ୍ତୁ ବେଶୀ ଗୁଡ଼ା ଗପି ଦେଲେଣି ଖାଇବା ଆଉ, ପ୍ରବଳ ନିଦ ଘାରିଛି, କଦଳୀ ପତ୍ରଟା ଯେହେତୁ ଅଛି ଚାଲନ୍ତୁ ବାଡ଼ାବାଡ଼ି କରି ଖାଇଦେବା, କଦଳୀ ପତ୍ରରେ ଖଲିରେ ମୋତେ ପିଲାଦିନୁ ବହୁତ ପ୍ରିୟ, ସୁଯୋଗ ଗୁଡ଼ା ମିଳୁଛି ଆସିଛି କମେଇ ଛାଡ଼ି, କଦଳୀ ପତ୍ର ଟିକେ ଆମ ଆଡ଼େ ମିଳୁନି, ଦେଉନାହାନ୍ତି ଆଉ, କଦଳୀ ପତ୍ର କ'ଣ କରିବ କ'ଣ ମାଗିବା, କେତେ କଦଳୀ ପତ୍ର ଦେବୁ, ପ୍ରବଳ ବାଡ଼ାବାଡ଼ି କରି ଦେଖ, ଧୁଆଧୁଇ କରିକି ରେଡ଼ି, ଆସନ୍ତୁ ଖାଇବା ସମସ୍ତେ, ବେଷ୍ଟ ଭୋଜନ ହେଉଛି ଏଇ ଜିନିଷ ହଁ ନା ନାହିଁ, ଯେତେ ଖାଇବା ଅଛି ଦୁନିଆ ପୁରା ଶାନ୍ତି ଖାଇବା, ଆଉ ଠାକୁରମାନଙ୍କ ଖାଇବା, ଆଉ ଗୋଟେ କଥା ହେଲା ଯେଉଁମାନେ ସୋମବାର କରିବେ କଥା କହିବେନି ଖାଇଲା ବେଳକୁ, ପୁରା ସାଇଲେନ୍ସରେ ଖାଇବେ, ମୁଁ ଯେମିତି ଖାଉଛି ଆପଣ ସାଙ୍ଗେ କଥା ହେଇଛି, ଖୁସି ନା ଆମର ଖାଇବା ସାଇଲେନ୍ସରେ, କୌଣସି ଶବ୍ଦ ଶୁଭିବନି, କଥା ହେବନି, ନିୟମ ଅଛି, ବାସ୍ ଲେମ୍ବୁ ଆମର ରେଡ଼ି ପାଗ, ରସ ପ୍ରବଳ ଅଛି, ହେଇଗଲା ଡାଲମାରେ ତ ଗୁହାର ସାରୁ ନିହାତି ପଡ଼ିବ, ଖୁସୁମା ଆମର କହିପାରେନି, ମୁଁ ଟିକେ ଖାଇକି କହିଦେଉଛି, ଗଲା ଦହି ଭେଣ୍ଡି, ବେଷ୍ଟ ପୁରା ଖାଇବା ପରେ ଜମିଲା।
ଏଇଟା ମୋର ଫେଭରାଇଟ୍ ଆଇଟମ୍ ନଡ଼ିଆ ପାଚେରୀ ଜବରଦସ୍ତ ଶାଗ ଶୀତଦିନିଆ ଖସଡ଼ା ଶାଗର ମଜା ହୁଏ ଏବେ ମିଳୁଛି ମାର୍ଗଶୀର ମାସରେ ମିଳିବନି ଖୋଜିଲେ ବି ଗୁରୁ ରସ ଦେଖୁନି ଆମ ଶାଗ ତ ନିୟମ ଅଛି ଜାଣିଥିବେ ଗୁରୁବାରକୁ ଗୁରୁ ରସ ମିଳିବନି ଯେଉଁ ଶାଗରେ ଆଣିକି ବହୁତ କର ଆପଣ ଲେମ୍ବୁ ଟିକେ ଖାଇବା ଲେମ୍ବୁ ତ ଚାକିରି ଦେଲେ ପଳେଇବ ଭାତ ଡାଲମା ଲେମ୍ବୁ ବାସ୍ ଆଉ କିଛି ଦରକାର ନାହିଁ ଡାଲମାର ଯେଉଁ ବାସନା ଛୁଙ୍କର ଜବରଦସ୍ତ ଅଛି ମିଶିକି ଖାଇଲେ ମଜାଟା ଟିକେ ଲାଗନା କ'ଣ କରିବା ତା ବାବା ହେଲେ ନାହାନ୍ତି ପଳେଇଛନ୍ତି ଭୁବନେଶ୍ୱର କାମରେ ଖୁସି ମାତ୍ର ଲେଟ୍ରେ ଖାଇବ ବୋଉ ହେରିକା ତ ସିଏ ମାନେ ଖାଇଲା ବେଳକୁ 3-4 ବୋଉ ରହିବେ ସେ ଏବେ ଖାଇଦେ ନା ପଖାଳ ସକାଳୁ କ'ଣ କରିବା ଖାଇଦେବା 2 hours later ସନ୍ଧ୍ୟା ସମୟ ହେଇଗଲା ଆଉ ଖୁସି ମାତା କିଛି ଖାଇବନି ତା'ର ଫଳମୂଳ ନହେଲେ କ'ଣ ପଣା ପାଣି ଟିକେ ପିଇବ ଆଉ ବୋଉ ମୁଁ ଏଠି ବସିଗଲୁ ଟିକେ ପୁରୀ ଖଜା ଧରିକି ଆଉ ମୋର ତ ବହୁତ ଫେଭରାଇଟ୍ ବୋଉ ବି ଟିକେ ଖାଇବ ତା'ର ସେଇ ଦେଲ ଦେଖା ସମୟରେ ଟିକେ ଯାହା ହେଲେ ଖିଆପିଆ ଟିକେ ହୁଏ ସବୁବେଳେ ଆଉ ଆଜି ବୋଉ ପାଖରେ ବସି ପଡ଼ିଛି ଆଉ ନହେଲେ ବାଟ ଘରେ ମୁଁ ବସି ମୋର ଖାଏ ସେ ତା'ର ଟିଭି ଦେଖି ସିରିଏଲ୍ ଦେଖି ଖାଏ ଆଉ ଆଧକୁ ଟିକେ ଡାକି ଦେଉଛି ଦେବେ ସେ କ'ଣ ଚୋବେଇ ପାରୁନି ହଉ ସାଙ୍ଗମାନେ ଆମେ ତ ପୁରୀ ଖଜା ଏନ୍ଜୟ କରୁଛୁ ଆପଣ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ ଆଉ ବଢ଼ିଆ ଟେଷ୍ଟି ଥିଲା ରହିଲି ଆଜି ପାଇଁ ଭିଡ଼ିଓଟି ଏତିକି ନମସ୍କାର ଜୟ ଜଗନ୍ନାଥ